ପାଖେଇ ଆସୁଛି ଘୋଷ ଯାତ୍ରା। ଏଥିପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଓ ଅଖ ସଂଯୋଗ ପରେ ଅଖ ଉପରେ ପାଞ୍ଚ ଦଣ୍ଡା ପଡ଼ିଛି। ବର୍ଷା ଯୋଗୁଁ ରଥକାର୍ଯ୍ୟ ସାମାନ୍ୟ ପ୍ରଭାବିତ ହୋଇଥିଲେ ହେଁ ଭୂଇ ସେବକ ତିନି ରଥରେ ପଞ୍ଚଦଣ୍ଡ ପକାଇଛନ୍ତି। ରୂପକାର ସେବାୟତମାନେ କୋଣ ଗୁଜରେ ସିଂହ ବିରାଳ ଖୋଦେଇ ଶେଷ କରି ନାଟଗୋଡ଼ରେ ଖୋଦେଇ କାମ ଜାରି ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବର୍ତ୍ତମାନ ରଥ ନିର୍ମାଣ କାମ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି? ନିହାତି ଭାବରେ ଚିନ୍ମୟ, ଆପଣ ଜାଣିଛନ୍ତି ରଥ ସଂହିତା ମୁତାବକ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ରଥ ସଂହିତା ମୁତାବକ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର ବିଧିବିଧାନ ରହିଥାଏ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ତିନି ରଥ ନାହାକା ଉଠିଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି, ଆମର ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି। ଯେହେତୁ ରଥ ସଂହିତା ମୁତାବକ ତିନି ରଥର ନିର୍ମାଣ ପ୍ରକ୍ରିୟା ଏକା ସାଙ୍ଗରେ କରାଯାଏ, ସମାନ ସମାନ ଭାବରେ କରାଯାଏ, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ତିନି ରଥର ଚାରି ନାହାକା ସମ୍ପୂର୍ଣ୍ଣ ରୂପେ ଆଜି ଉଠିଯାଇଛି। ଏବଂ ଭୂଇ ସେବାୟତମାନେ ଏହି ଚାରି ନାହାକା ଉଠାଇକି ତୃତୀୟ ହରିବଲ ପକାଇଛନ୍ତି। କାରଣ ଆପଣ ଜାଣିଛନ୍ତି ସମୁଦାୟ ଭୂଇ ସେବାୟତମାନେ ନଅଟି ହରିବଲରେ ରଥ ନିର୍ମାଣ ପ୍ରକ୍ରିୟା ଶେଷ କରିଥାନ୍ତି। ଯେହେତୁ ଆମେ କହିପାରିବା ଆଜି ତୃତୀୟ ହରିବଲ ତାଙ୍କର ପଡ଼ିଛି, ଯେହେତୁ ଚାରି ନାହାକା ଉଠିଯାଇଛି, ନିଶ୍ଚିତ ଭାବରେ କହିପାରିବେ ରଥର ଗୋଟେ ବଡ଼ ପର୍ଯ୍ୟାୟ ଆଜି ସରିଯାଇଛି। ଯଥେଷ୍ଟ ସମୟ ପୂର୍ବରୁ ରଥର ଚାରି ନାହାକା ଉଠୁଛି ଏବଂ ରଥ ଖଳାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ସମସ୍ତ ଚକ ଅଖ ସଂଯୋଗ ହୋଇଯିବା ପରେ ଗତକାଲି ପଞ୍ଚଦଣ୍ଡା ପଡ଼ିଥିଲା, ଅର୍ଥାତ୍ ପାଞ୍ଚ ଦଣ୍ଡା ପ୍ରତ୍ୟେକ ରଥରେ ଦଣ୍ଡା ମଧ୍ୟ ପଡ଼ିଯାଇଛି ଏବଂ ରଥ ଉପରେ ଗୟଳ ମଧ୍ୟ ପଡ଼ିଯାଇଛି ଏବଂ ଗୟଳ ପଡ଼ିସାରିବା ପରେ ବର୍ତ୍ତମାନ ଚାରି ନାହାକା ଉଠିଯାଇଛି। ଇଏ ହେଉଛି ରଥ ଖଳାର ବାସ୍ତବ ସ୍ଥିତି ଏବଂ ରୂପକାର ସେବାୟତମାନେ ମଧ୍ୟ କୋଣ ଗୁଜରେ ସିଂହ ବିରଳ କାମ ଖୋଦେଇ ଶେଷ କରିବା ପରେ ବର୍ତ୍ତମାନ ନାଟଗଡ଼ରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ନିହାତି ଭାବରେ ଗୋଟେ ଖୁସିର ଖବର ହେଉଛି, ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ ପ୍ରକ୍ରିୟା ଖୁବ୍ ଜୋରରେ ଦ୍ରୁତଗତିରେ ଆଗେଇ ଚାଲିଛି। ସମସ୍ତ ସେବାୟତ, ମହାରଣା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଯଥେଷ୍ଟ ସମନ୍ୱୟ ରକ୍ଷା କରିକି ରଥ ନିର୍ମାଣ କାର୍ଯ୍ୟକୁ ଖୁବ୍ ଦ୍ରୁତଗତିରେ ଆଗେଇ ନେଉଛନ୍ତି। ଅନ୍ୟପଟେ ରଥ ଖଳାରେ ମଧ୍ୟ ଯାହା ସୂଚନା ଆସି ପହଞ୍ଚିଛି, ଆଉ ଜଣେ ରୂପକାର ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି ଛବିଶ ଜଣ ସେବାୟତ ରଥ ନିର୍ମାଣରେ ଯେଉଁମାନେ ସଂଶ୍ଲିଷ୍ଟ ଥିଲେ ସେମାନେ ଛବିଶ ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ସୁସ୍ଥ ହୋଇକି ରଥ ନିର୍ମାଣରେ ବର୍ତ୍ତମାନ ନିୟୋଜିତ ହୋଇଯାଇଛନ୍ତି। ତ ନିହାତି ଭାବରେ ମୋଟାମୋଟି ଭାବରେ ରଥକଳା ଦୃଶ୍ୟ ଅତି ନିଆରା ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ଜାଣିଛନ୍ତି ଚିନ୍ମୟୀ, ଇଏ ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁଙ୍କର ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ବି ହେଲେ ନାହିଁ। ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ଆପଣା ଛାଏଁ କରିଦିଅନ୍ତି ଏବଂ କେବଳ ଭୋଇ ସେବାୟତ ମହାରଣା ସେବାୟତମାନେ ନିଜ ନିଜର ହାତ କେବଳ ଲଗାଇଥାନ୍ତି, ଯାହା ବିଶ୍ୱାସ ରହିଛି। ତ ନିଶ୍ଚିତ ଭାବରେ ରଥକଳା ଯେତେ ଶୀଘ୍ର ଆମେ କହିପାରିବା ଖୁବ୍ ଶୀଘ୍ର ରଥଯାତ୍ରା ପାଖେଇ ଆସୁଛି, ଘୋଷଯାତ୍ରା ମଧ୍ୟ ଯେତେ ଦିନକୁ ଦିନ ପାଖେଇ ଆସୁଛି ସେତେ ଶୀଘ୍ର ମଧ୍ୟ ରଥକଳାର ତାଜା ଦୃଶ୍ୟ ଆହୁରି ମଧ୍ୟ କହିପାରିବା ଦ୍ରୁତଗତିରେ ଆଗେଇ ଚାଲିଛି। ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ରଥର ଆମେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ନନ୍ଦିଘୋଷ ରଥର ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ମହାପ୍ରଭୁ ବିଶ୍ୱନୀୟ ତାଙ୍କର ରଥର ଇଏ ହେଉଛି ଦୃଶ୍ୟ, କାରଣ ରଥରେ ଆଜି ଚାରି ନାହାକା ଉଠିଯାଇଛି। ଯେଉଁ ପ୍ରଥମ ପର୍ଯ୍ୟାୟ ବା ବଡ଼ ପର୍ଯ୍ୟାୟ ଚାରି ନାହାକା ଯାହାକି ଦେବସ୍ନାନ ପୂର୍ଣ୍ଣମୀ ଦିନ ଉଠିଥାନ୍ତା, ତାହା ଆଜି ଭୋଇ ସେବାୟତମାନେ ଉଠି ଚାରି ନାହାକା ଉଠାଇ ତୃତୀୟ ହରିବଲ ପକାଇଛନ୍ତି। ନିଶ୍ଚିତ ଭାବରେ ଚିନ୍ମୟୀ ରଥକଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି, ପାଗ ମଧ୍ୟ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ବେଶ୍ ଅନୁକୂଳ ରହିଛି, ଏତେ ଖରା ବି ହେଉନାହିଁ। ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କ ଦୟାରୁ ସବୁକିଛି ରଥ ନିର୍ମାଣ ପ୍ରକ୍ରିୟା ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଭୋଇ ସେବାୟତ ମହାରଣା ସେବାୟତ କମାର ସେବାୟତ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ଚିନ୍ମୟୀ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ରଥର ବା ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଯାଇଛି, କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ କାମ ସରିଛି, ସେ ନେଇକି ଆମକୁ ପୁରା ତାଜା ଚିତ୍ର ଦେଖାଉଥିଲେ।